ଦୀପାବଳି ଆସି ଘର ଦୁଆର ମୁହଁରେ ପହଞ୍ଚିଲାଣି, କିନ୍ତୁ ଦୀପାବଳି କେବେ ମୁଁ ଜାଣିନି। ନମସ୍କାର, ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେହେତୁ ଏ ବର୍ଷ 2 ଥର 2 ଦିନ ଦୀପାବଳି ପଡ଼ିଛି ଆଉ କାଳୀ ପୂଜା ମଧ୍ୟ 2 ଦିନ ପଡ଼ିଛି, ତ ସେଇପାଇଁ ମୁଁ କନଫ୍ୟୁଜ ହେଇଯାଉଛି ଯେ ଦୀପାବଳିଟା ଆମେ କୋଉ ଦିନ ସେଲିବ୍ରେଟ କରିବା। ତ ଆଜି ଥିଲା କାଳୀ ପୂଜା, ମାନେ ମାଆଙ୍କର ପୂଜା, ଆଉ ସେଇ ପାଇଁ ଥିଲା ମୋର ଉପାସ। ମୁଁ ଦୁର୍ଗାଷ୍ଟମୀ ସବୁ ବର୍ଷ କରେ, କିନ୍ତୁ କାଳୀ ପୂଜା ମାନେ ଉପାସ ଏଇ ବର୍ଷ ମୋର ପ୍ରଥମ ଥିଲା। ଆଉ ଆର ବର୍ଷ ମୋର କାଳୀ ପୂଜା ମୁଁ ଦେଖିନଥିଲି, କାହିଁକି ନା ମୋର ବାହାଘର ପ୍ରଥମ ବର୍ଷ ଥିଲା। ଆଉ ଆମର ଏପଟେ କୁହାଯାଏ ଯେ ବାହାଘର ପ୍ରଥମ ବର୍ଷ କାଳୀ ପୂଜା ଦେଖନ୍ତିନି। ସେଇପାଇଁ ଆମେ ଆର ବର୍ଷ କେହି ବି ଦେଖିନଥିଲୁ। ମୋ ସ୍ୱାମୀ ବି ଦେଖିନଥିଲେ ଆଉ ମୁଁ ବି ଦେଖିନଥିଲୁ। ଆଉ ଏଇ ବର୍ଷ ମୁଁ ଏ କାଳୀ ପୂଜାରେ ଆମ ଯେହେତୁ ଆମ ଗାଁରେ ହଉଥିଲା, ସେଇପାଇଁ ମୁଁ ଉପାସରେ ଥିଲି। ଆଉ ତାପରେ ସନ୍ଧ୍ୟାବେଳେ ମୁଁ ପୁରା ଟଙ୍ଗ ଟଙ୍ଗ ହେଇ ରେଡି ସେଡି ହେଇ ଚାଲି ଯାଇଥିଲି ଆମ ଛକକୁ ପୂଜା କରିବା ପାଇଁ। ଆଉ ଆମର ତ ଦୀପାବଳି କାଲି ମନା ହବ। ଆପଣ ମାନଙ୍କର କେବେ ମନା ହଉଛି, ସେଇଟା କମେଣ୍ଟରେ ଜଣେଇବେ। ଆଉ କୋଉ ଦିନ ମନେଇଲେ ଦୀପାବଳିଟା ଠିକ ହେଇଥାନ୍ତା, ସେଇଟା ଆପଣ ମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ତାପରେ ସେଠି ମୁଁ ମାଙ୍କ ପାଖରେ ପୂଜା ଫୂଜା ସବୁ କରିଦେଇଥିଲି। ଆଉ ରାତିରେ ଯେହେତୁ ମୁଁ ଏକୁଟିଆ ଥିଲି, କିଛି ବି ଭିଡିଓ କରିନି। ଜୟ ମା କାଳୀ।